ସାଙ୍ଗମାନେ ମୁଁ ଏବେ ଯାଉଛି ଟିକେ ମାର୍କେଟ ଯାଉଛି ସେଠି ଟିକେ ସପିଂ କରିବି ବୋଲି ଯାଉଛି। ଏ ବାଟରେ ଗୋଟେ ଟେଡି ଦେଖିଲି, ଦେଖିକି ମାମାକୁ କହିଲି କିଣିବା ପାଇଁ। ମାମା ମନା କରୁଛନ୍ତି। ମୁଁ କହିଲି ବା ମୁଁ ପଇସା ଆଣିଛି ଟିକେ କିଣି ଦଉନ। ମାମା କହିଲେ ନା ତାହେଲେ ବହୁତ ଟେଡି ହେଇଗଲାଣି ଆଉ କିଣେନା, ମନା କଲେ। ମୁଁ ଏ ବାଟରେ ଯାଉଛି, ବାବାଙ୍କ ଗାଲିରେ ତେଲ ସରିଗଲା। ବାବା ଆଜି ତେଲ ପକାଉଛନ୍ତି, ମୁଁ ଠିଆ ହେଇଛି। ତାପରେ ଫେର ଯିବି, ମୁଁ ଟିକେ ଜୁଡ଼ିଓ ଯିବି। ଗଲେ ସେଠି ମୋ ଲାଗି କିଛି ସପିଂ କରିବି। ଏଠି ସବୁ ମୋତେ ଅନଉଛନ୍ତି, କହୁଛନ୍ତି ତୁ ଭିଡ଼ିଓ କରୁଛୁ ନା, ତୁ ଭିଡ଼ିଓ କରୁଛୁ ନା। ମୁଁ କହିଲି ଯା ତମେ ଯାଅ ଯାଅ। ମୋ ମାମା ପାଖକୁ ଦୌଡ଼ି ପଳେଇ ଆଇଲି। ଏଇ ଯେଉଁ ଜୁଡ଼ିଓରେ ପହଞ୍ଚିଗଲି। ଏଠି ଟିକେ ବାବା ମୋତେ ପାଣି ପିଇ ଦେଉଛନ୍ତି। ମୁଁ ଟିକେ ପାଣି ପିଇ ଛାଡ଼ିକି ଦେଖିଲି କେତେ ଲୋକ, କେତେ ଭିଡ଼। ବାବାଙ୍କର ଛଣ୍ଡେଲ ଅଫ୍, କିନ୍ତୁ ଛଣ୍ଡେଲ ବହୁତ ଭିଡ଼ ରହୁଛି। ଫେର ଆଉ ଟିକେ ପାଣି ପିଇଲି, ଛୋଟ ଜୋର ଲାଗୁଛି। ପାଣି ଟିକେ ପିଇକି ବାବା ମୋତେ ଭିତରକୁ ନେଇଗଲେ। ଏବେ ଯାଇକି ସେଠି ମୁଁ ସପିଂ କଲି। ଏଇ ଟ୍ରାଏଲ୍ ରୁମ୍ରେ ଠିଆ ହେଇଛି, ଟିକେ ଟ୍ରାଏଲ୍ କରିବି ବୋଲି ସେମାନେ ସବୁ ଠିଆ ହେଇଛନ୍ତି। ମୋତେ କୁନି ପିଲାଟେ ଛାଡ଼ୁନାହାନ୍ତି। ଏବେ ସପିଂ କରିକି ଆଣିଲି। ଦେଖେ ମୋତେ ଠକେଇ